ଆଜି ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଦେଖିଲି ଯେଉଁଥିରେ ଗୋଟିଏ ପ୍ରଶ୍ନ ଥିଲା କି ନିଜ ଫଟୋ ଅପଲୋଡ଼ କଲା ପରେ ନିଜେ ଲାଇକ୍ କାହିଁ କରନ୍ତି। ତାର ଉତ୍ତରରେ ଲେଖା ଥିଲା କି ନିଜେ ଯଦି ନିଜକୁ ପସନ୍ଦ କରିବନି ତେବେ ଦୁନିଆ କେମିତି ପସନ୍ଦ କରିବ। ନିଜର ଉଚ୍ଚତା, କିଛି କରି ଦେଖାଇବାର କ୍ଷମତା, ଚେହେରାର ସୁନ୍ଦରତା, ନିଜର ପ୍ରତିଟି କଥାକୁ ହଜାର ଥର ଖୁଣୁଥିବା ପିଲା ମୁଁ ଏବେ ଆଇନା ଆଗରେ ଠିଆ ହୋଇ ଭାବୁଛି, ନିଜେ ଯଦି ନିଜକୁ ପସନ୍ଦ କରିବିନି ତେବେ ଦୁନିଆ କେମିତି ପସନ୍ଦ କରିବ।